ଚନ୍ଦ୍ରର ଦକ୍ଷିଣ ମେରୁରେ ସଫଳତାର ସହିତ ସୂକ୍ଷ୍ମ ଅବତରଣ କରିବା ପରେ ଚନ୍ଦ୍ରାୟନ 3ର ବିକ୍ରମ ଲ୍ୟାଣ୍ଡର ବିକ୍ରମ ଭିତରରୁ ବାହାରକୁ ଆସିଛି ରୋବର ପ୍ରଜ୍ଞାନ। ଭାରତର ଚନ୍ଦ୍ରାୟନ 3 ଅଭିଯାନକୁ ସାରା ପୃଥିବୀ ଉତ୍କଣ୍ଠାର ସହ ଅପେକ୍ଷା କରିଥିବା ବେଳେ ନିର୍ଦ୍ଧାରିତ ସମୟ ସନ୍ଧ୍ୟା 6:04ରେ ଅବତରଣ କରିବାର ସଫଳ ହୋଇଛି ଇସ୍ରୋ। ରୋବର ପ୍ରଜ୍ଞାନ ଏବେ ଚନ୍ଦ୍ରର ମାଟି ଏବଂ ପ୍ଲାଜମା ପରିବେଶ ଅଧ୍ୟୟନ ପାଇଁ ବିଭିନ୍ନ ପରୀକ୍ଷା ଆରମ୍ଭ କରିବ। ଚନ୍ଦ୍ରର ରହସ୍ୟ ଉନ୍ମୋଚନ କରିବା ପାଇଁ ମଧ୍ୟ ବିଭିନ୍ନ ପ୍ରକାର ପରୀକ୍ଷଣ କରାଯିବ ବୋଲି ଇସ୍ରୋ ପକ୍ଷରୁ କୁହାଯାଇଛି। ବିଶ୍ୱର ପ୍ରଥମ ରାଷ୍ଟ୍ର ଭାବେ ଭାରତ ଏହି ସଫଳତା ପାଇଥିଲା। ପ୍ରଥମରୁ ଆମେରିକା, ରୁଷ ଓ ଚୀନ ସଫଳତାର ସହିତ ଚନ୍ଦ୍ରାୟନ ପଠାଇଥିଲେ ମଧ୍ୟ ଦକ୍ଷିଣ ଗୋଲାର୍ଦ୍ଧରେ ଆଜି ପର୍ଯ୍ୟନ୍ତ କୌଣସି ଦେଶର ସେମାନଙ୍କର ଯାନକୁ ଅବତରଣ କରିପାରିନାହାନ୍ତି। ଚଳିତ ବର୍ଷ ଜୁଲାଇ 14 ତାରିଖରେ ଆନ୍ଧ୍ରପ୍ରଦେଶ ଶ୍ରୀ ହରିକୋଟା ସ୍ଥିତ ଦ୍ୱିତୀୟ ଲଞ୍ଚ ପ୍ୟାଡ୍ରୁ ଚନ୍ଦ୍ରାୟନ 3 ଉତ୍କ୍ଷେପଣ କରାଯାଇଥିଲା। ଚଳିତ ମାସ 1 ତାରିଖରେ ଚନ୍ଦ୍ରାୟନ 3କୁ ଚନ୍ଦ୍ରର କକ୍ଷପଥକୁ ସ୍ଥାନାନ୍ତରଣ ପ୍ରକ୍ରିୟା ଆରମ୍ଭ ହୋଇଥିଲା ଏବଂ 5 ତାରିଖରେ ଏହା ସଫଳ ଭାବେ ଚନ୍ଦ୍ରର କକ୍ଷପଥରେ ପ୍ରବେଶ କରିଥିଲା। ପରବର୍ତ୍ତୀ ସମୟରେ ଚନ୍ଦ୍ରାୟନ 3କୁ ବିଭିନ୍ନ ପର୍ଯ୍ୟାୟରେ ଚନ୍ଦ୍ର ନିକଟତର କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ତ୍ରିଭୁବନ ଟିଭି।